ଜୟ ଜଗନ୍ନାଥ। ଆଜି ଯାଇଥିଲି ଗୋଟେ ମାନେ ଯାଇଥିଲି ଗୋଟେ କମଳ ଆଣିବା ପାଇଁ। କମଳ ଗୋଟେ ଆଣିଲି, 400 ଟଙ୍କା ଲାଗିଲା। ତାପରେ ଶୀତଟା ପ୍ରବଳ, ରାଉରକେଲାରେ ଶୀତ ମାନେ କହିବାର କଥା ନାହିଁ। ମାନେ ଶୀତ ଗାଁରେ କ'ଣ ହେଉଥିବ, ଆମ ଜଗତସିଂହପୁରରେ କ'ଣ ହେଉଥିବ ମୁଁ ଜାଣିନି। କମଳ ଗୋଟେ ଆଣିଲି, ଟୋପି ଗୋଟେ ଆଣିଲି। ଏ ଟୋପି ଗୋଟେ ନେଲା 40 ଟଙ୍କା, ଭଲ ଅଛି ହେଲା। ତାପରେ ଦେଖିଲି ସକାଳର ଭାତ ଥିଲା, ଡାଲି ବି ଥିଲା। ମାନେ ସକାଳ ଭାତ ଡାଲି ମାନେ ଏ ଶୀତରେ କିଏ ଖାଇବ? ଦେଖିବା କ'ଣ କରିବା, ମାନେ ପଇସା ପତ୍ର ବି ପାଖରେ ନାହିଁ। 300 ଟଙ୍କା ଖଣ୍ଡେ ପଡ଼ିଥିଲା, କମଲ ନେଲା 400 ଟଙ୍କା, 450। ଘରକୁ ଫୋନ୍ କରି ବାପାଙ୍କଠୁ ଆହୁରି 200-300 ଟଙ୍କା ମଗେଇ ଦେଇଥିଲି। ଆଉ 60-70 ଟଙ୍କା ଖଣ୍ଡେ ବଞ୍ଚିଛି। ମୁଁ କହିଲି ଦେଖିବା ଆଉ କ'ଣ, ଏଇ ଚାଉମିନ ଫାଉମିନ 30-40 ଟଙ୍କାରେ ଖାଇଦେବା ଆଉ। ଗଲି, ଖାଇଲି। ଗୋଟେ ସାଙ୍ଗଟେ ନୁହଁ ତ, ସିଏ ଚିହ୍ନା ପରିଚୟ ଟିକେ ହେଇଗଲାଣି, ଡେଲି ଡେଲି ଚାଉମିନ ଫାଉମିନ ଖାଏ। ଖାଇଦେବା ଗୋଟେ 20-30 ଟଙ୍କାର ଚାଉମିନ ଖାଇଦେବା, ଶୋଇପଡ଼ିବା। ସକାଳୁ ଦେଖିବା ଗୋଟେ କ'ଣ କରିବା ଖାଇବା। ନହେଲେ ସେ ପଖାଳ ଦେଇ, ଭାତ ଯେଉଁ ଅଛି ପଖାଳ ଦେଇ ଖାଇଦେବା, ଟମାଟୋ ଫମାଟୋ ପୋଡ଼ି ଦେଇକି ଖାଇ ସକାଳୁ ପଖାଳ କରିଦେବା। ତାପରେ ଖରାବେଳକୁ ଦେଖିବା କେଉଁଠି ଗୋଟେ 60 ଟଙ୍କା କି ନହେଲେ ଆହାର କେନ୍ଦ୍ର ଯେଉଁ ଅଛି ଏଠି ପାଖରେ 5 ଟଙ୍କିଆ ଖାଇଦେବା ଆଉ। ଏଇ ତ ଜୀବନ ଆଉ। ତାପରେ ସେ ସାଙ୍ଗଟା ପାଖକୁ ଗଲି, ମୁଁ କହିଲି କ'ଣ ଅଛି ଚାଉମିନ ଫାଉମିନ ଦେ। ନା ନାଇଁରେ, ତୁ ଏତେ ଲେଟ୍ରେ ଆଇଲ, ଆଉ କ'ଣ ଅଛି ସେଗୁଡ଼ା। ମୁଁ କହିଲି କ'ଣ କରିବା, କ'ଣ ଖାଇବି। ମୁଁ ରାତିରେ ତ କହିଲି ଭାତ ସେ ଶୁଖିଲେ, ସକାଳ ଭାତ ସେ ଥଣ୍ଡା ହେଇଯାଇଥିବ। ଆଉ ମୁଁ ଏକୁଟିଆ ଲୋକ, ମୁଁ କ'ଣ ସେଠି ଯାଇ ଖାଇବି ସେ ଭାତଟାକୁ, କ'ଣ ପଖାଳିକି ଖାଇବି। ନା ମୋମସ୍ ଅଛି ଖା। ବୁଝିଲ ନା, ମୋମସ୍ ତ ମୋ ଜୀବନ ଦୁନିଆରେ ମୁଁ ଖାଇନି। କ'ଣ ସେ ଯେଉଁ ଏଣ୍ଡୁରି ପିଠା, ନା ହଁ ତୁ ସେ, ମୁଁ କେତେ ଟଙ୍କା କ'ଣ, ନା 4 ପିସ୍ ଦେଉଛି 40 ଟଙ୍କାରେ, ତତେ ଦେବି 5 ପିସ୍ ଆଉ। ମୁଁ ତାହେଲେ ଚିକେନ୍ ପୁରଉଛି, ମୁଁ ଶୁକ୍ରବାର ଅଛି। ନା ହଁ ଚିକେନ୍ ପୁରଉଛି, ନା ମୁଁ ଶୁକ୍ରବାର ଅଛି, ଟିକେ ଖାଇଦେବି। ଆସ 4-5 ଦିନ ଆଇଁଷ ଖାଇନି। କହିଲା ଆଉ ତୁ ଆ, ତତେ ଭଲ ଲାଗି ଦେଉଛି 5-6 ପିସ୍ ଖଣ୍ଡେ ଦେଉଛି ଆ। ଗୋଟେ ତାପରେ ଯାଇ ବସିଲି, 3ଟା ଖଣ୍ଡେ ଚେୟାର ପଡ଼ିଛି, ଗୋଟେ ବସିଲି। କେହି ଲୋକ ତା ପାଖରେ ନଥିଲେ, ଲୋକ ଆସି ଖାଇ ପିଇ ଯାଉଛନ୍ତି। ବସିଲି, ସେତେବେଳେ କେହି ନଥିଲେ। ସେଇଠୁ ମୁଁ ଖାଇଲି, ଖାଇଲି ବସିଲି, ବସିକି ମୋବାଇଲ ଚିପୁଛି। ସିଏ ତାର ସେଇଠୁ ଯେଉଁ ଅଥାର ହାଣ୍ଡି ବସେଇଲା, ଯେଉଁ ଏଣ୍ଡୁରି ପିଠା ହଇ। ସେଇଠୁ ବସେଇଲା, ସେ 15 ମିନିଟ୍ ଖଣ୍ଡେ ବସିଲା ପରେ ମୁଁ କହିଲି ହେଲା। ନା ହଁ ହେଲା, ଦେଉଛି, କାହିଁ ସେମିତି ହେଉଛୁ। ତାପରେ ବସି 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 4ଟା ଖଣ୍ଡେ ଝିଅ ଆଇଲେ। ଏ ସବୁ ଏମିତି ପିନ୍ଧିବା ଭୁବନେଶ୍ୱର ଝିଅ ଭଳିଆ, କିଟ୍ କଲେଜ ଆମର ଯେଉଁ ପଟିଆ ଝିଅ ଭଳିଆ ଆଇଲେ। ତାପରେ अंकल अंकल मांस है। से कହୁଛି हाँ है ना, हाँ ना 4 बना दीजिए ना। कितना प्लेट? 40 रुपया। हाँ 4 बना दीजिए, अच्छे से बना दीजिए ना। हाँ ठीक है। ସେଠୁ ସିଏ ଆସି ଭିତରେ ପଶିଲେ, 2ଟା ଚେୟାର ଅଛି, ମୁଁ ଗୋଟେ ଜାଗାରେ 3ଟା। ମୋତେ ସେଠୁ ଖରାପ ଲାଗିଲା। ମୁଁ କହିଲି ହଁ ଠିକ୍ ଅଛି। ମୁଁ ଉଠିଗଲି। ଡ୍ରେନ୍ ଯେଉଁ ତା ପଛପଟେ ଡ୍ରେନ୍ ଅଛି, ଫୁଟପାଥରେ ଦୋକାନ କରୁଛନ୍ତି ସବୁ, ତା ପଛରେ ଡ୍ରେନ୍ରେ ପିଣ୍ଡି ଏଡ଼ିକି ଏଡ଼ିକି ଅଛି। ମୁଁ ସେଠୁ ଉଠି ସେ ପିଣ୍ଡିରେ ବସିଲି। ବସିଲା ମୋତେ ସେଠୁ ଆଣିକି ଦେଲା, କହିଲା ଭାଇ ତୁମେ ଆଉ ଖାଇଦିଅ, ଯା ପଳାଅ। ମୋତେ ସବୁ 4-5 ପିସ୍ ଦେଇଛି। ସିଏ ଭଳିଆ ଗୋଟେ ପାଟିରେ ପୁରେଇ, ସେ କ'ଣ କୁଳୁକୁ ଲାଗିଲାନି। ସେ ଭଳିଆ ଏ ଯେଉଁ ଏଣ୍ଡୁରି ପିଠା, ଯେଉଁ ଗେଣ୍ଡା ଭଳିଆ ଟଙ୍କିକିଆ ବରା ଯେମିତି ନୁହେଁ, ସେ 2ଟା-3ଟା ନେଖା ପାଟିରେ ପୁରେଇ, ମାନେ ଭଡ଼ ଭାଡ଼ ଉଠିଗଲା। ସିଏ ଭଳିଆ ରାଗ ପ୍ରବଳ। ଖାଇଲି। ସେଠୁ ଖାଇକି ପାଣି, ମୁଁ ପାଣି କାହିଁ ନା ସେ ଡ୍ରମ୍ ଅଛି ପିଇ। ମୁଁ ସେଠୁ ମଗରେ ଢାଳିକି ଡ୍ରମ୍ରେ ପାଣି 2-3 ମାନେ ମଗ ଖଣ୍ଡେ ପିଇଲି। ପିଇକି ସୁ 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 ହେଲି। ତାପରେ ଫୋନ୍ ଆଇଲା ଘରୁ, ଫୋନ୍ରେ କଥା ହେଉଛି। अंकल हो गया? ना हाँ हो गया। तो पी सेठी फोन करता, अंकल हो गया? अरे हो गया तुम क्यों ना। ତାପରେ ସେଠୁ ମୁଁ ସେଠି ଠିଆ ହେଇଛି। ମୁଁ କହିଲି କ'ଣ କେତେ ପଇସା ହେଲା? ଦେ 40 ଟଙ୍କା ତୁ ଦେ ଯା। ସେଠୁ ମୁଁ 40 ଟଙ୍କା ଫୋନ୍ ପେ କରୁଛି। ସେ ସର୍ଭର କ୍ୟାନଟ କ'ଣ ଲେଖୁଛି, ସେ ମାନେ ଯାଉନି। ମାନେ କ'ଣ କହିବି ଲୋକ ସାରା କଥା। ମୁଁ କହିଲି ହଉ ଠିକ୍ ଅଛି, କେତେବେଳେ ଯାଉଛି ଦେଖିବା। ତାପରେ 3 ଜଣ ବସିଛନ୍ତି। ସେଠୁ ଖାଇସାରିଲେ। ଅଙ୍କଲ ପାନି। ସିଏ ସେଠୁ କ'ଣ କଲା, ମିନେରାଲ୍ ୱାଟର୍ ରଖିଛି 20 ଟଙ୍କିଆ, ନେଇ ଦେଇଦେଲା। ସିଏ ସବୁ 4 ଜଣ ଯାକ ପୁରା ଶୋଷିଦେଲେ। ଶୋଷି ଦେଲା ପରେ ଖାଇସାରିଲେ। अंकल कितना हुआ? तुम्हारा हुआ 160-180 रुपया। हाँ 180 रुपया हो गया? कैसे हो गया? ना कैसे हो गया, तुम्हारा तो 160 रुपया, 20 रुपया मिनरल वाटर। ना आपको तो मैं मिनरल वाटर नहीं मांगा था, वाटर मांगा था ना। जो पानी मांगता है ना उसको पानी देता है, जो वाटर मांगता है उसको वाटर ही देता है। भाई दिए झगड़ा है भाई, झगड़ा जुक्ति तो है। मुझे भाई कटिली, मुझे भाई रही नहीं, चल जय जगन्नाथ भाई।